ମୋ ଉପରେ କିଛି ପ୍ରେସର ନାହିଁ, ମୁଁ ଘରକୁ ଯିବି ମା ହାତର ରୁଟି ଆଉ ସନ୍ତୁଳା ଖାଇବି ଶୋଇବି ସରିଲା କଥା। ଓଡ଼ିଶା ପାଇଁ କିଛି କରିପାରିଲି, ମୋ ପାଇଁ ନୁହେଁ, ମୋ ଏଣ୍ଟାୟାର ଟିମ୍ ତ ଖୁସି ଅଛି, କିନ୍ତୁ ସବୁଠୁ ବଡ଼ ଜିନିଷ ମୋ ପାଇଁ ହେଲା ଯେ ମୋ ବାପା ମା ଏଇଠି 40 ବର୍ଷ ହେଲାଣି କାମ କରିଆସିଛନ୍ତି, ମୁଁ 15 ବର୍ଷ ହେଲାଣି କାମ କରିଆସିଛି, 50ଟା ଫିଲ୍ମ କରିସାରିଲିଣି। ଏତେ ବର୍ଷ ପରେ ଓଡ଼ିଶାକୁ ରେକଗ୍ନିସନ୍ ମିଳିଲା, ନଟ୍ ଓନ୍ଲି ଇନ୍ ନ୍ୟାସନାଲ୍ ମାର୍କେଟ୍ ବଟ୍ ଅଲ୍ସୋ ଇନ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ୍। ଆଉ ସେଇଥିପାଇଁ ବହୁତ ଖୁସି ଯେ ମୁଁ ଛୋଟିଆ ପାର୍ଟଟେ ହେଇପାରିଛି ସେ ଫିଲ୍ମର। ଆଇ ଏମ୍ ରିଏଲି ଥ୍ୟାଙ୍କଫୁଲ୍ ଆଣ୍ଡ ଗ୍ରେଟଫୁଲ୍ ଟୁ ମାଇ ପ୍ରଡ୍ୟୁସର୍ ଆଣ୍ଡ ମାଇ ଡିରେକ୍ଟର୍ସ। ମୋ ଉପରେ କିଛି ପ୍ରେସର ନାହିଁ, ମୁଁ ଘରକୁ ଯିବି ମା ହାତର ରୁଟି ଆଉ ସନ୍ତୁଳା ଖାଇବି ଶୋଇବି ସରିଲା କଥା। ବହୁତ ଲୋକମାନେ ବହୁତ ଆପ୍ରିସିଏଟ୍ କଲେ ଆମ ଓଡ଼ିଆ ଫିଲ୍ମକୁ, ଆମର ମାଟିକୁ ସମ୍ମାନ ଦେଲେ ସେଇଟା ସବୁଠୁ ବଡ଼ କଥା ମୋ ପାଇଁ। ଏବେ ଓଡ଼ିଶା ଆଉ ଓଡ଼ିଶା ସିନେମା ହେଇକି ରହିବନି, ଓଡ଼ିଆ ସିନେମା ହେଇକି ରହିବନି, ଦିସ୍ ଇଜ୍ ଅଲ୍ ଆବାଉଟ୍ ଇଣ୍ଡିଆନ୍ ଫିଲ୍ମସ୍ ରାଇଟ୍ ନାଓ। ସୋ ଓଡ଼ିଶାକୁ କେମିତି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟ୍କୁ ନେଇକି ଯିବା, ଆମ ମାଟିର ସମ୍ମାନ କେମିତି ବଢ଼େଇବା, ତା ବିଷୟରେ କଥା ହେବା ଏବେ। ଏଇଟା ମୋର ଦମନ ନୁହେଁ ଜମା, ଏଇଟା ହେଉଛି ଡକ୍ଟରମାନେ ହିରୋ ଏଇ ଫିଲ୍ମର। ଗୋଟେ କାହାଣୀ ବାଛିଲୁ ଆଉ ଓଡ଼ିଆ ଲୋକମାନେ ହିଁ ଏ ପିକ୍ଚର୍କୁ ପହଞ୍ଚେଇଛନ୍ତି, ସେଇଠି ଓଡ଼ିଆ ଦର୍ଶକମାନେ, ସେଇଥିପାଇଁ ତାଙ୍କ ଆଶୀର୍ବାଦ ବହୁତ ଦରକାର ଥିଲା, ସେମାନେ ଆଶୀର୍ବାଦ କଲେ। ଏବେ ଆଶା କରୁଛି ସମଗ୍ର ଭାରତ ଏଇ ସିନେମାକୁ ଆଶୀର୍ବାଦ କରୁ, ଓଡ଼ିଶାକୁ ଆଶୀର୍ବାଦ କରୁ, ଆଉ ଆମ ଓଡ଼ିଶାର ରେକଗ୍ନିସନ୍ ଆହୁରି ବଢ଼ୁ, ଆମ ଓଡ଼ିଶାର ସମ୍ମାନ ଆହୁରି ବଢ଼ୁ। ମୁଁ ଆଜ୍ଞା ଜାଣିନି, ମୁଁ ଭଲ ସିନେମା ତିଆରି କରିବି, ଭଲ କନସେପ୍ଟରେ ତିଆରି କରିବି, ଭଲ ସବଜେକ୍ଟ ବାଛିବି, ସେତିକି ମୋ କାମ। ନାଇଁ ଏବେ କିଛି ମୁଁ ଡିସାଇଡ଼ କରିନି, ଟାଇଟଲ୍ ୱାଇଟଲ୍ କିଛି ଡିସାଇଡ଼ ହେଇନି। 500 ହଲ୍ରେ ରିଲିଜ୍ ହେଇଛି।